ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ କାଳିଆଙ୍କ କୃପାରୁ ସମସ୍ତେ ଭଲରେ ଅଛୁ। ଆଉ ମୁଁ ଆଜି ଯାଉଛି, ମାଣ୍ଡିଆ ଚାଷ କରିଛୁ ଆମେ, ସେଇଟା ଦେଖିବା ପାଇଁ ଯାଉଛି। କେମିତି ଅଛି, କ'ଣ ଅଛି, ଘାସ ହୋଇଛି ନା କ'ଣ ଭଲ ହୋଇଛି, ବହୁତ ଦିନରୁ ଦେଖିନି, ଦେଖିବା ପାଇଁ ଯାଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି। ଏଇଟା ମୁଁ ବାଟରେ ଅଛି, ଯାଉଛି ଆଉ ଟିକେ ଆଗରେ ଅଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ବହୁତ ଦିନରୁ ଦେଖିନି, କ'ଣ କେମିତି ଅଛି, ଘାସ ହୋଇଯାଇଛି ନା କ'ଣ ହୋଇଛି, ଦେଖିବା ପାଇଁ ଆସିପାରୁନି। ଠିକ୍ ଅଛି, ମୁଁ ପାଖରେ ଗଲେ ଆପଣମାନଙ୍କୁ ଦେଖେଇଦେବି। ମୁଁ ପହଞ୍ଚିଗଲି ପାଖକୁ, କିନ୍ତୁ ଦେଖାଯାଉଛି ବହୁତ ଘାସ ହୋଇଯାଇଛି। ବହୁତ ଦିନରୁ ଦେଖିବାକୁ ଆସିନଥିଲି। ବହୁତ ହି ବହୁତ ଘାସ ହୋଇଯାଇଛି ସାଙ୍ଗମାନେ, ବହୁତ ଘାସ ହୋଇଯାଇଛି। ଏଇଟା ଆମର ମାଣ୍ଡିଆ, ଦେଖୁଥିବେ, ବହୁତ ଘାସ ହୋଇଯାଇଛି, ବହୁତ ହି ଘାସ ହୋଇଯାଇଛି, ଦେଖୁଥିବେ। ବହୁତ ଦିନରୁ ଦେଖିବା ପାଇଁ ଆସିଛି। ବୁଣା ହେଇଥିଲା, ତାପରେ 8-10 ଦିନରେ ଥରେ ଆସିଥିଲି ଏବଂ ଏକାଥରକେ ଦେଢ଼ ମାସରେ ଆସିଛି। ବହୁତ ହି ଘାସ ହୋଇଯାଇଛି। ଏତେ ଲମ୍ବ ଗୁଡ଼ା, 2 ଏକର ଖଣ୍ଡେ ହୋଇଯିବ। ଏତେକୁ ତ ଘାସ ବାଛିଲେ କେତେ ଟଙ୍କା ହେଲେ ବି ପୁରିବନି। ତାହେଲେ ଏତେ ଘାସ କିଏ ବା ବାଛିବ? ଦେଖୁଥିବେ, ଏତେ ବଡ଼ ଗୁଡ଼ା ମାଣ୍ଡିଆ ତ ଅଛି, କିନ୍ତୁ ମଝିରେ ମଝିରେ ସବୁ ସେଇ ଫୁଲ ଭଳିଆ ଏଇ ଘାସ ହୋଇଯାଇଛି। ଏଇ ଘାସ ଯେଉଁଠି ଏଇ ଘାସ ଗୁଡ଼ାକ ହୋଇଯାଇଛି। ତ ମୁଁ ଆଜି ଯେଉଁଟା ଦେଖିବା ପାଇଁ ଆସିଥିଲି, ଆପଣମାନଙ୍କୁ ଦେଖାଇଦେଲି। ଆଉ ଆପଣମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଦେଖନ୍ତୁ ଆପଣମାନେ, କେତେ ବଡ଼ ଗୁଡ଼ା, ଏତେ ବଡ଼ ଗୁଡ଼ାରେ ଚାଷ କରାହେଇଥିଲା, କିନ୍ତୁ ଘାସ ହୋଇଯାଇଛି ସବୁଥିରେ। ମୁଁ ଛତା ବି ଧରି ଆସିଛି ପାଗ ଭଲ ନଥିବାରୁ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।